ଏହି କାହାଣୀଟି ସେୟାର କରିଛନ୍ତି ଜଗବନ୍ଧୁ ଭାଇ। ଜଗବନ୍ଧୁ ଭାଇ କହିଥାନ୍ତି, ସେଦିନ ମୋର ବେଳା ଟିକିଏ ଖରାପ ଥିଲା। କାହିଁକି ନା ସକାଳୁ ସକାଳୁ ଘରେ ଟିକିଏ ଭାଇ ସହିତ ଝଗଡ଼ା ହୋଇଯାଇଥିଲା। ସେଦିନ ମୋତେ ଦିନଯାକ ଭଲ ଲାଗିଲାନି କି ମୁଁ ଭଗବାନଙ୍କୁ ଏମିତି ଡାକୁଥାଏ କି ରାତିର ମୋ ସହିତ ଅଘଟଣ ନ ଘଟିଯାଉ। କାହିଁକି ନା ଆମ ଗାଁ ପାଖରେ ଥିବା ଗୋଟିଏ ହସ୍ପିଟାଲରେ ଆମ୍ବୁଲାନ୍ସ ଚଲାଉଥାଏ। ତେଣୁ ସେଦିନ ମୋର ରାତିରେ ମୋର ଡ୍ୟୁଟି ଥାଏ। ରାତି 7ଟାରେ ଘରୁ ବାହାରି ଗଲି। ହସ୍ପିଟାଲ ପହଞ୍ଚି ସାରି ଆମ୍ବୁଲାନ୍ସରେ ବସିଥାଏ କି ଏବେ ମୋର ରାତିର ଡ୍ୟୁଟି ଶେଷ ହେବା ପରେ ଥିଲା। ସେତେବେଳେ ମୁଁ ଗୋଟିଏ ବେଞ୍ଚ ଉପରେ ବସିଥାଏ ଆଉ ଭାବୁଥାଏ ଘରକୁ ଯାଇ ଏବେ କ'ଣ କରିବି। କାହିଁକି ନା ଘରେ ବି ଟିକିଏ ପ୍ରୋବ୍ଲେମ୍ ଚାଲୁଛି। ଏମିତି ଭାବୁଥିଲି କି ସେତିକି ବେଳେ ଗୋଟିଏ ୱାର୍କର ଆସି କହିଲା, ଜଗବନ୍ଧୁ ଭାଇ, ତୁମକୁ ଘରକୁ ନ ଯିବା ପାଇଁ ଡାକ୍ତର ମନା କରିଛନ୍ତି। କ'ଣ ଗୋଟିଏ ଏମର୍ଜେନ୍ସି ଅଛି। ମୁଁ ଶୁଣି ବସିଥିବା ଜାଗାରୁ ଠିଆ ହୋଇ ପଡ଼ିଲି। ଆମ୍ବୁଲାନ୍ସ ପାଖରେ ଆସି ଠିଆ ହୋଇଗଲି। ମୁଁ ସେତେବେଳୁ ଭାବୁଥାଏ କି ଡାକ୍ତର କାହିଁକି ମୋତେ ଅଟକାଇଲେ। କି ହଠାତ୍ 2 ଜଣ ଗାର୍ଡ ବୟ ଷ୍ଟ୍ରେଚରରେ ଗୋଟିଏ ଡେଡ୍ ବଡିକୁ ଆମ୍ବୁଲାନ୍ସ ପାଖକୁ ଆଣିଲେ। ମୁଁ ସେଇ ଡେଡ୍ ବଡିକୁ ଯେତେବେଳେ ଦେଖିଲି, ସେ ବଡି ଗୋଟିଏ ମହିଳାର ଥିଲା। ମୁଁ ସେ ପ୍ରତି ଧ୍ୟାନ ନ ଦେଇ ସେଇ 2 ଜଣଙ୍କୁ ପଚାରିଲି, ତମେ ମୋ ପାଖକୁ କ'ଣ ପାଇଁ ଆସିଲ? କ'ଣ କାମ ଥିଲା କି? ତାପରେ ସେଇ 2 ଜଣ କହିଲେ କି ଡାକ୍ତର କହିଛନ୍ତି ଏହି ଡେଡ୍ ବଡିକୁ ଠିକଣା ଜାଗାରେ ପହଞ୍ଚେଇବା ପାଇଁ। ତେଣୁ ମୁଁ କହିଲି, ମୋର ଏବେ ଡ୍ୟୁଟି ସରିବାର ଥିଲା। ମୋ ପରେ ଯିଏ ଡ୍ୟୁଟି ଆସିବ ତାଙ୍କୁ କୁହନ୍ତୁ। କି ସେମାନେ କହିଲେ, ତମ ପରେ ଯିଏ ଡ୍ୟୁଟି ଆସିବାର ଥିଲା ତାର ଆଜି ଦେହ ଖରାପ, ସେ ଆଜି ଆସିବନି। ତାହା ଫଳରେ ତୁମକୁ ଯିବାକୁ ପଡ଼ିବ। ଏହି କଥା ଶୁଣିବା ପରେ ସେଇ 2 ଜଣ ମୋ ଗାଡ଼ିରେ ଡେଡ୍ ବଡିକୁ ଭର୍ତ୍ତି କରିଦେଲେ। କିନ୍ତୁ ମୁଁ ନିରୁପାୟ ହୋଇ ବାଧ୍ୟ ହେଲି ସେଇ ଡେଡ୍ ବଡିକୁ ଠିକଣା ଜାଗାରେ ପହଞ୍ଚେଇବା ପାଇଁ। ମୁଁ ଟିକିଏ ବି ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଗାଡ଼ି ଧରି ବାହାରିଗଲି ସେହି ଜାଗାକୁ। କାହିଁକି ନା ରାତି ଅଧିକ ହୋଇଗଲାଣି। ଡ୍ୟୁଟି ଖତମ କରି ଘରକୁ ଯିବାକୁ ପଡ଼ିବ। ମୁଁ ଶୀଘ୍ର ପହଞ୍ଚେଇବା ପାଇଁ ଗାଡ଼ି ସ୍ପିଡ୍ ବଢ଼ାଇ ଦେଲି। ରାତି ଅଧିକ ହୋଇଯିବାରୁ ରାସ୍ତାରେ ଗୋଟେ ଗୋଟେ ଗାଡ଼ି ଯାଉଥାଏ। ମୁଁ ଚିନ୍ତା କଲି, ଯାଉଛି NHରୁ ସର୍ଟକଟ୍ ନେଇଯିବି। ଯାହା ଫଳରେ ଡେଡ୍ ବଡିକୁ ଠିକଣା ଜାଗାରେ ପହଞ୍ଚାଇ ଦେବି। ଏମିତି କିଛି ଭାବି ଗାଡ଼ିକୁ ସର୍ଟକଟ୍କୁ ନେଇ ଆସିଲି। ମୁଁ ସେଇ ସର୍ଟକଟ୍ ରୋଡ୍ରେ ଆଗକୁ ଆସି ସାରିଲିଣି କି ସେଇ ରୋଡ୍ରେ ଗୋଟିଏ ଗାଡ଼ି ଦେଖିବାକୁ ପାଇନି କି ମୁଁ ସେଇ ସୁନସାନରେ ବହୁତ ସ୍ପିଡ୍ ଗାଡ଼ି ଚଲାଉଥାଏ କି ହଠାତ୍ ମୋ ନଜର ରୋଡ୍ ସାଇଡ୍ରେ ଗୋଟିଏ ସ୍ତ୍ରୀ ଲୋକ ଉପରେ ପଡ଼ିଲା। ସେ ହାତ ହଲେଇ ମୋତେ ଲିଫ୍ଟ ମାଗୁଛି। ମୁଁ ଭାବିଲି ଆମ୍ବୁଲାନ୍ସକୁ ଅଟକାଇବା ଠିକ୍ ହବନି। ମୁଁ ପରେ ଭାବିଲି, କ'ଣ ଗୋଟିଏ ଏମର୍ଜେନ୍ସି ଥିବ। ନହେଲେ ଏତେ ରାତିରେ ଏଠି ଠିଆ କ'ଣ ପାଇଁ ହେଇଛି। ଗାଡ଼ିକୁ ତା ସାଇଡ୍ରେ ନେଇ ଠିଆ କଲି। ଆଉ ସେଇ ସ୍ତ୍ରୀ ଲୋକ କହିଲା, ମୋତେ ଟିକିଏ ଆଗରେ ଛାଡ଼ିଦବ କି? ରାତି ଅଧିକ ହୋଇଗଲାଣି। ଗାଡ଼ି ଠିଆ କରି ତା ସହିତ କଥା ହେଉଥିଲି କି ହଠାତ୍ ବାଇକ୍ ବାଲା ଆସିଲା ଆଉ କହିଲା କି ଭାଇ, ତମେ କାହା ସହିତ କଥା ହଉଛ? ମଦ ପିଇ ଦେଇଛ କି? ମୁଁ କହିଲି, ଆରେ ଭାଇ, ମୁଣ୍ଡ ଖରାପ କି? ମୁଁ ମଦ ପିଇଲା ପରି ଦେଖାଯାଉଛି କି? ସେ ମୋତେ କହିଲା, ଯଦି ପିଇନ ତାହେଲେ ଗାଡ଼ି ରଖି କାହା ସହିତ କଥା ହଉଛ? ମୁଁ ଏଭଳି କଥା ଶୁଣି ମୁଁ ଭାବିଲି ଇଏ ପେଟେ ମଦ ପିଇଛି। ତେଣୁ ମୁଁ ପାଟି କରି ଘୋଡ଼ାଇ ଦେଲି। ତେଣୁ ସେଇ ଲୋକ ଚାଲିଗଲା। ପରେ ଯୋଉ ସ୍ତ୍ରୀ ଲୋକ ଲିଫ୍ଟ ମାଗୁଥିଲା, ମୁଁ ତାଙ୍କୁ ଗାଡ଼ିରେ ବସିବାକୁ କହିଲି। ସେଇ ଲୋକ ଗାଡ଼ିରେ ବସିବା ପରେ ମୁଁ ପୁଣି ଥରେ ଆଗ ପରି ଗାଡ଼ି ବହୁତ ସ୍ପିଡ୍ ଚଲାଇଲି କି ଏବେ ଗାଡ଼ି ଚାଲୁଥିବା ଅବସ୍ଥାରେ ମୁଁ ତାଙ୍କୁ ପଚାରିଲି, ତମେ ଏତେ ରାତି ଯାଏଁ କ'ଣ କରୁଥିଲ? କି ସେଇ ସ୍ତ୍ରୀ ଲୋକ କୌଣସି ଉତ୍ତର ଦେଲା ନାହିଁ। କିଛି ସମୟ ପରେ ସେଇ ସ୍ତ୍ରୀ ଲୋକଟି କହିଲା, ଛାଡ଼, ଲାଷ୍ଟ ଥର ପାଇଁ
ମୋ ପୁଅକୁ ଦେଖିପାରିଲି ନାହିଁ। ତାପରେ ମୁଁ କହିଲି, ତମେ ଏବେ ଘରକୁ ଯାଉଛ, ଗଲେ ଦେଖିଦବ ପୁଅକୁ। କି ସେଇ ସ୍ତ୍ରୀ ଲୋକ ଆଗ ଭଳି ଉତ୍ତର ଦେଲା ନାହିଁ କି ମୁଁ ବ୍ୟାକ୍ ସାଇଡ୍ ମିରରରେ ତାକୁ ଦେଖିବାକୁ ଲାଗିଲି। କିଛି ସମୟ ଭଲକି ଦେଖିଲି କି ମତେ ଲାଗିଲା ଏଇ ସ୍ତ୍ରୀ ଲୋକକୁ କୋଉଠି ଦେଖିଛି ଅଧିକ। ଟିକିଏ ଚିନ୍ତା କରିବା ପରେ ମନେ ପଡ଼ିଲାଣି ଇଏ ତ ଏଇ ସ୍ତ୍ରୀ ଲୋକର ବଡି ତ ମୋ ଗାଡ଼ି ଭିତରେ ଅଛି। ଏହି କଥା ମନେ ପଡ଼ିଯିବା ପରେ ମୋ ମୁଣ୍ଡରୁ ବୁଦ୍ଧି ହଜିଗଲା। ମୋ ଗୋଡ଼ ଥରୁଥାଏ କି ମୁଁ ସାହସ କରି ପଚାରିଲି, ତମେ କୋଉଠିକି ଯିବ? ସେ କିଛି କହିଲା ନାହିଁ। ମୁଁ ସାହସ କରି ସାଇଟିକି ଅନାଇଲି କି ମୁଁ ଦେଖିଲି ସେ ସେଠି ନଥିଲା। କି ଏବେ ଯୋଉ ବଡିକୁ ଠିକଣା ଜାଗାରେ ପହଞ୍ଚାଇବାର ଥିଲା ସେଇ ଜାଗା ପାଖାପାଖିରେ ହୋଇ ଯାଇଥିଲି। ମୁଁ ଟିକିଏ ସାହସ କରି ଗାଡ଼ି ଚଲେଇ ଠିକଣା ଜାଗାରେ ଲାଶକୁ ଛାଡ଼ିଦେଇ ହସ୍ପିଟାଲକୁ ପଳାଇ ଆସିଲି। ସେହି ଘଟଣା ମୋର ମନରେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।